ଆଚାର ତ ଆପଣମାନେ ବହୁତ ପ୍ରକାରର ବନେଇଥିବେ, ଖାଇଥିବେ, କିନ୍ତୁ ଏଇ ଆଚାର କେବେ ବି ବନେଇ ନଥିବେ କିମ୍ବା ମାର୍କେଟରେ ବି ଆପଣଙ୍କୁ ମିଳିବନି। ଶୀତଦିନ ସ୍ପେଶିଆଲ ମିକ୍ସ ଆଚାର ବନେଇବା ବହୁତ ସହଜ, ବିନା ଖରାରେ ବି ବର୍ଷେ ଯାଏ ରହିବ, ଖରାପ ହବନି। ଏଇ ଆଚାର ଖାଇବା ପାଇଁ ଯେତିକି ଟେଷ୍ଟି ଚଟପଟା ଲାଗିବ, ଦେହ ପାଇଁ ବି ବହୁତ ହେଲ୍ଦି। ମୋ ଘରେ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ଏଇ ଆଚାର ବହୁତ ପସନ୍ଦ। ଏଇ ଆଚାରକୁ ଆପଣ ରୁଟି, ପରଟା, ଭାତ, ପଖାଳ ଭାତ କିମ୍ବା ଖିଚିଡ଼ି ସହିତ ଖାଇପାରିବେ। ତା ଛଡ଼ା ଆପଣଙ୍କୁ ମୁଢ଼ି ହଉ କିମ୍ବା ଚୂଡ଼ାରେ ଗୋଳିକି ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଶୀତଦିନ ସରିବା ଆଗରୁ ନିଶ୍ଚୟ ଏଇ ଆଚାରକୁ ଥରେ ଘରେ ବନାନ୍ତୁ, ମୋର ଗ୍ୟାରେଣ୍ଟି ଆପଣଙ୍କୁ ନିହାତି ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣମାନଙ୍କୁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖାଇ ଦେଉଛି। ଏଇଠି ମୁଁ ନେଇଛି ଅଧା କେଜି କଞ୍ଚା ଲଙ୍କା। ଲଙ୍କାକୁ ଭଲ ଭାବରେ ଧୋଇକି ଫ୍ୟାନ୍ ତଳେ ଶୁଖେଇ ଦେଇଛି। ଆପଣ ଚାହିଁଲେ ଖରାରେ ବି 1-2 ଘଣ୍ଟା ଶୁଖେଇକି ନେଇପାରିବେ। ଧ୍ୟାନ ରଖିବେ ଯେମିତି ପାଣି ଅଂଶ ରହିବନି। ତା ସହିତ ଏଇଠି 1 କେଜି ନେଇଛି ରସୁଣ। ରସୁଣ ଏଇଠି ଗୋଟା ଅଛି। ଭଲ ଭାବରେ ଆର ଚୋପାକୁ ଛଡ଼େଇକି ଅଲଗା କରିଦେବା। ରସୁଣର କ୍ୱାଣ୍ଟିଟି ଏଇ ଆଚାରରେ ଅଧିକା ରହିଲେ ବହୁତ ଭଲ ଲାଗିଥାଏ। ତା ସହିତ ଏଇଠି ମୁଁ ନେଇଛି ଆମ୍ବ ଅଦା ବା ଆମ୍ବ କଷିଆ ଅଦା। ଏଇଟା ବି ଅଧା କେଜି ନେଇଛି। ଆପଣ ଚାହିଁଲେ ଆ ବଦଳରେ ନର୍ମାଲ ଅଦା ବି ନେଇପାରିବେ, କିନ୍ତୁ ଆମ୍ବ କଷିଆ ଅଦା ଦେଲେ ଟେଷ୍ଟ ବହୁତ ଭଲ ଆସିବ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ୟାକୁ ବି ମୁଁ ଭଲ ଭାବରେ ଧୋଇକି ଫ୍ୟାନ୍ ତଳେ ଶୁଖେଇ ଦେଇଛି, ଯେମିତିକି ଏଥିରେ ବିଲକୁଲ ବି ପାଣି ଅଂଶ ରହିବନି। ତା ସହିତ ଏଇଠି ମୁଁ ନେଇଛି 1 କେଜି କଞ୍ଚା ହଳଦୀ, ଯେଉଁଟାକି ଆଚାରର ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇ ହଳଦୀକୁ ବି ମୁଁ ଭଲ ଭାବରେ ଗୋଟା ଧୋଇ ଦେଇଛି, ତାପରେ ଆକୁ ଫ୍ୟାନ୍ ତଳେ ଶୁଖେଇ ଦେଇଛି। ଏଇଠି ମୁଁ ଏଇ ଆଚାର ପାଇଁ ଏଇ ଚାରୋଟି ସାମଗ୍ରୀ ନେଇଛି। କ୍ୱାଣ୍ଟିଟି ଆପଣମାନଙ୍କୁ ମୁଁ କହିଦେଇଛି, କିନ୍ତୁ ଆପଣ ଚାହିଁଲେ ନିଜ ହିସାବରେ କମ୍ ବେଶୀ କରିପାରିବେ ବା ସବୁ କ୍ୱାଣ୍ଟିଟି ସମାନ ଭାଗ କରିକି ବି ନେଇପାରିବେ। ଏଇଠି ମୁଁ କଞ୍ଚା ଲଙ୍କାର ନାସି ଛଡ଼େଇକି ତାକୁ ପୁରା ଚପ୍ କରିକି ନେଇଛି। ତା ସହିତ ରସୁଣ, କଞ୍ଚା ହଳଦୀ, ଆମ୍ବ କଷି ଅଦାର ବି ଚୋପା ଛଡ଼େଇକି ତାକୁ ବି ମୁଁ ଏମିତି ପୁରା ଫାଇନ୍ ଚପ୍ କରିକି ନେଇଛି। ମୁଁ ଏଇଠି ଚପର ବ୍ୟବହାର କରିଛି। ଆପଣ ଚାହିଁଲେ ଛୁରୀ କିମ୍ବା ପନିକିରେ ବି କାଟିପାରିବେ। ସାଇଜ୍ ବି ଟିକେ ବଡ଼ ଛୋଟ ରଖିପାରିବେ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ ହେଇଗଲା। ତା ସହିତ ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ହଳଦୀ ଆଉ ଆମ୍ବ କଷି ଅଦା। ହଳଦୀ ଆମ ଦେହ ପାଇଁ କେତେ ଭଲ, ଆପଣମାନେ ତ ଜାଣିଥିବେ, ମୋତେ କହିବା ବି ଦରକାର ନାହିଁ। ଏବେ ତ ହଳଦୀର ସିଜିନ୍। ଆପଣମାନଙ୍କୁ ମାର୍କେଟରେ ଯେକୌଣସି ପରିବା ହାଟରେ ବହୁତ ସହଜରେ ମିଳିଯିବ। ନିଶ୍ଚୟ ଆଣିକି ଥରେ ଏଇ ଆଚାରକୁ ଘରେ ବନାନ୍ତୁ। ତ ଏଇଠି ସବୁ ଜିନିଷ ରେଡ଼ି ହେଇଗଲା। ତ ଏଇ ସବୁ ଜିନିଷକୁ, ହଳଦୀ, ରସୁଣ, କଞ୍ଚା ଲଙ୍କା, ଆମ୍ବ କଷି ଅଦାକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିଦେବା, ଯେଉଁଥିରେ ଆମେ ସବୁ ମସଲା ଏଥିରେ ଗୋଳେଇକି ଆଚାର ବନେଇବା। ତ ଏଇଠି ମୁଁ ଗୋଟେ ବଡ଼ ତସଲା ନେଇଯାଇଛି, ସେଥିରେ ସବୁ ଜିନିଷକୁ ଦେଇଦେଉଛି। ଯଦି ଆପଣଙ୍କ ଘରେ ରାଗ ବେଶୀ ଖାଉନଥିବେ, କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ଏଇଠି କମ୍ କରିପାରିବେ। ନିଶ୍ଚୟ ଆପଣମାନେ ଗୋଟେ ଥର ଏଇ ଆଚାରକୁ ଅଳ୍ପ କ୍ୱାଣ୍ଟିଟିରେ ବନେଇକି ଦେଖନ୍ତୁ, ଆପଣଙ୍କୁ ଏତେ ପସନ୍ଦ ଆସିବ, ପ୍ରତିବର୍ଷ ଆପଣ ବନେଇବେ। ଗରମ ଗରମ ଆଳୁ ପରଟାରେ ଖାଆନ୍ତୁ ବା ଯେକୌଣସି ପୁର ଦିଆ ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖିଚଡ଼ି ସହିତ ବି ବହୁତ ବଢ଼ିଆ ଲାଗିବ। ଯଦି ମୁଢ଼ି ଚୂଡ଼ାର ପାଗ ବନେଇକି ଖାଉଛନ୍ତି, ସେଇଥିରେ ଏଇ ଆଚାରରୁ ଅଳ୍ପ ଟିକେ ପକେଇ ଦିଅନ୍ତୁ, ଦେଖିବେ ଟେଷ୍ଟ ପୁରା ଡବଲ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ସାମଗ୍ରୀକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଚାଲନ୍ତୁ ତାର ମସଲା ତିଆରି କରିବା। ମସଲା ପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ଦେଉଛି 3/4 କପ୍ ସୋରିଷ, ଅଧା କପ୍ ଏଇଠି ପାନମଧୁରୀ, ତା ସହିତ 4 ବଡ଼ ଚାମଚ ମେଥି ଦାନା, 4 ବଡ଼ ଚାମଚ ଜୁଆଣି। ଏଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଗ୍ରାମ ହିସାବରେ କହିଲେ 100 ଗ୍ରାମ ସୋରିଷ ଅଛି, 60 ଗ୍ରାମ ପାଖାପାଖି ପାନମଧୁରୀ, 15 ଗ୍ରାମ ମେଥି ଦାନା, 15 ଗ୍ରାମ ଜୁଆଣି। ଏଇ ଚାରୋଟି ମସଲାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ରୋଷ୍ଟ କରିବା। ବେଶୀ ୟାକୁ ଲାଲ ଲାଲ କରିକି ଭାଜିବନି। ଟିକେ ଗରମ ହେଇଗଲେ ବା ବାସ୍ନା ଆସିଲେ ଗ୍ୟାସକୁ ବନ୍ଦ କରିଦେବେ। ତାପରେ ପୁରା ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୁଣ୍ଡ କରିଦେବା। ଆପଣଙ୍କୁ ଆଚାରରେ ଯେମିତି ମସଲାର ଟେକ୍ସଚର ପସନ୍ଦ, ଆପଣ ସେମିତି ରଖିପାରିବେ। ମୁଁ ଏଇଠି ଚିକଣ କରିକି ଗୁଣ୍ଡ କରିଛି। ଆପଣ ଚାହିଁଲେ ଦରଦରା ବି ରଖିପାରିବେ। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଆକୁ ଆମେ ସେଇଥିରେ ମିଶାଇ ଦେବା। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବନି। ମସଲା ଦେଇସାରିଲା ପରେ ସେଇ ମେଜରିଂ କପ୍ରେ ମାପିକି ଏଇଠି ମୁଁ 3/4 କପ୍ ଦେଉଛି ଲୁଣ। ଆପଣ ନିଜ ଟେଷ୍ଟ ହିସାବରେ ଦେବେ। 3/4 କପ୍ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏଇଟା ରାଗ ହେବନି, କଲର୍ ଭଲ ଆସିବ। ଖଟା ଟେଷ୍ଟ ପାଇଁ ଏଇଠି 3/4 କପ୍ ଦେଉଛି ଆମଚୁର ପାଉଡ଼ର ବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ତା ସହିତ 2 ବଡ଼ ଚାମଚ ହେଙ୍ଗୁ। ଏବେ ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମସଲା ସହିତ ସବୁ ପୁରା ବଢ଼ିଆ ସେ ମିଶିଯିବ। ଏଇ ଆଚାର ବନେଇଲା ବେଳେ ଆପଣ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଯେମିତିକି ପାଣି ଅଂଶ ଜମା କେଉଁଥିରେ ଲାଗିନଥିବ। ଆପଣ ଯେଉଁ ସବୁ ସାମଗ୍ରୀ ନେଇଛନ୍ତି, ତାକୁ ଭଲ ଭାବରେ ପୋଛିକି ଶୁଖେଇକି ନେବେ। ଯେଉଁ ଜାଗାରେ ଆଚାର ବନାଉଛନ୍ତି ବା ଯେଉଁଥିରେ ଗୋଳଉଛନ୍ତି, ସେଇଟା ପୁରା ଶୁଖିଲା ଡ୍ରାଏ ଥିବାର ଅଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୋଳେଇ ସାରିଲିଣି। ଏବେ ଆକୁ ସାଇଡ଼୍ରେ ରଖିଦେବା। ମୁଁ ସେଇ ଫ୍ରାଏ ପ୍ୟାନ୍ରେ 750 ml ସୋରିଷ ତେଲ ଦେଉଛି ବା ସେଇ ମେଜରିଂ କପ୍ରେ ମାପିକି 3 କପ୍ ସୋରିଷ ତେଲ। ତେଲକୁ ପୁରା ଧୂଆଁ ଆସିବା ଯାଏ ଗରମ କରିବା। ଏଇଠି ଆପଣ ତେଲର କ୍ୱାଣ୍ଟିଟି ଜମା ବି ୟାଠୁ କମ୍ କରିବେନି। 750 mlରୁ 1 ଲିଟର ଯାଏ ଆପଣ ତେଲ ଦେଇପାରିବେ। ତେଲକୁ ଦେଖନ୍ତୁ, ପୁରା ଗରମ କରିକି ନେଇ ଆସିଲି। ଗରମ ଗରମ ତେଲକୁ ହିଁ ଆମେ ଏଥିରେ ଢାଳିଦେବା। ଗରମ ତେଲ ଦେଲେ କ'ଣ ହେବ ନା, ଯାହା ବି ମସଲା ଏଥିରେ ପଡ଼ିଛି ବା ଅଦା, ରସୁଣ, ହଳଦୀ, କଞ୍ଚା ଲଙ୍କା ଟିକେ ସଫ୍ଟ ହେଇଯିବ। ତ ଦେଖନ୍ତୁ, ତେଲ ଦେଇକି ଭଲ ଭାବରେ ୟାକୁ ଗୋଳେଇ ଦେବା। ତେଲ ଭଲ ଭାବରେ ମିକ୍ସ ହେଇଗଲା ପରେ ଆକୁ ଆମେ ପୁରା ଖୋଲା ଛାଡ଼ିଦେବା 1 ଘଣ୍ଟା ପାଇଁ, ଯେମିତିକି ପୁରା ଏଇଟା ଥଣ୍ଡା ହେଇଯିବ। ଗରମ ଗରମ ଆକୁ କଭର୍ କରିଦେବେନି, ନହେଲେ ଝାଳିଯିବ ଏଇଟା, ଆଚାରରେ ପାଣି ଅଂଶ ଆସିଯିବ। ତ ଏଇଠି ଦେଖନ୍ତୁ, ପୁରା ଭଲସେ ମୁଁ ଆକୁ ଗୋଳେଇ ସାରିଲିଣି। ଗୋଳେଇବା ଭିତରେ ହିଁ ଅଧା ଅଧି ଏଇଟା ଥଣ୍ଡା ହେଇ ଆସିଲାଣି, ମାନେ ହାଲକା ଉଷୁମ ଅଛି। ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଉଛି 1 କପ୍ ଭିନେଗାର। ଏଇଠି ଆପଣ ଭିନେଗାରକୁ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଭାବରେ ଦେବେ। ଭିନେଗାର ଦେବା ଦ୍ୱାରା ଆଚାରରେ ଖଟା ଟେଷ୍ଟ ଆସିବା ସହିତ ଆଚାରକୁ ଖରାପ ହେବାକୁ ଦେବନି। ଯଦି ଆପଣଙ୍କ ପାଖରେ ଖରା ସୁବିଧା ଅଛି, ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବ୍ୟବହାର କରିପାରିବେ। କିନ୍ତୁ ଆପଣଙ୍କୁ ମଝି ମଝିରେ ଖରା ଦେଖେଇବାକୁ ପଡ଼ିବ, ଯାହାଦ୍ୱାରା ଏଇଟା ଖରାପ ହେବନି, ବର୍ଷେ ଯାଏ ରହିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଥଣ୍ଡା ହେଇଗଲା ପରେ ମୁଁ ଆକୁ କଭର୍ କରିକି ଗୋଟେ ରାତି ଛାଡ଼ି ଦେଇଥିଲି। ଗୋଟେ ରାତି ପରେ ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି, ପୁରା ବଢ଼ିଆ ଭାବରେ ଆଚାର ସେଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆପଣ ଆଚାରକୁ ଟେଷ୍ଟ କରିକି ଦେଖିବେ। ଯଦି ଲୁଣ କମ୍ ବେଶୀ ଅଛି, ତାହେଲେ ଲୁଣ ପକାଇ ପାରିବେ। ତେଲ ଯଦି କମ୍ ଲାଗୁଛି, ଆପଣ ତେଲକୁ ଗରମ କରିକି ଥଣ୍ଡା କରିକି ଦେଇପାରିବେ। ମୋତେ ଏଇଠି ତେଲ ପୁରା ପରଫେକ୍ଟ ଲାଗୁଛି। ଏଇଠି ଆମର ଆଚାର ପୁରାପୁରି ରେଡ଼ି ଜାର୍ରେ ଭରିବା ପାଇଁ। ଆଚାର ରଖିବା ପାଇଁ ଏଇଠି ମୁଁ କାଚର ବୋଟଲ ନେଇଛି। କାଚ କିମ୍ବା ଆପଣ ସେରାମିକ୍ ଜାର୍ ନେଇପାରିବେ, ବେଶୀ ଭଲ। ଯଦି ନାହିଁ, ତ ଆପଣ ଯେକୌଣସି ପ୍ଲାଷ୍ଟିକ୍ କଣ୍ଟେନର୍ ବି ନେଇପାରିବେ। ଏଇଠି ମୁଁ ବୋଟଲକୁ ଗରମ ପାଣି ଦେଇକି ଭଲ ଭାବରେ ଧୋଇକି ଖରାରେ ଶୁଖେଇକି ନେଇଛି। ଏବେ ବୋଟଲରେ ଆଚାରକୁ ଭରିକି ଭଲ ଭାବରେ ଟାଇଟ୍ କରିକି ଯେକୌଣସି ଗୋଟେ କର୍ଣ୍ଣରରେ ରଖିଦେବା। ଆଚାର ବାହାର କରିବା ପାଇଁ ଯେକୌଣସି ଶୁଖିଲା ସଫା ଚାମଚ ବ୍ୟବହାର କରିବେ, ଯାହାଦ୍ୱାରା ଆଚାରରେ ବିଲକୁଲ ବି ପାଣି ଅଂଶ ଲାଗିବନି, ବର୍ଷେ ଯାଏ ରହିବ, ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।